ଶହଶହ କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ତଥାପି ଗାଁରେ ମିଳୁନି ପିଇବା ପାଣି, ଅନଶନରେ ବସିଲେ ଯୁବକ। ମୟୂରଭଞ୍ଜରେ ରହିବନି ପାନୀୟ ଜଳ ସଙ୍କଟ, ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏପରିକି ଗତବର୍ଷ ଏହି ମାସରେ ସାରସକଣା ଓ ଜିବିନଗର ବ୍ଲକ ପାଇଁ ଜଳ ଜୀବନ ମିଶନ ଯୋଜନାରେ 80 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ଜିଲ୍ଲାର ବିଭିନ୍ନ ବ୍ଲକରେ ଦୂର ହୋଇନି ପାନୀୟ ଜଳ ସଙ୍କଟ। ଜିଲ୍ଲା ସଦର ମହକୁମା ବାରିପଦାରୁ ଅଳ୍ପ ଦୂରରେ ଥିବା ଗାଁ ହେଉ ଅବା ଆଦିବାସୀ ଅଧ୍ୟୁଷିତ କସ୍ତିପଦା ବ୍ଲକ, ସବୁଠି ଉତ୍କଟ ପିଇବା ପାଣି ସମସ୍ୟା। କସ୍ତିପଦା ବ୍ଲକ ନୁଦଡିହା ପଞ୍ଚାୟତ ଅଧୀନ ନୂଆଗାଁ ଗ୍ରାମର ପ୍ରାୟ 1500 ଲୋକଙ୍କ ପାଇଁ ଏଠାରେ 7ଟି ନଳକୂପ ଖନନ କରାଯାଇଥିଲା। ନଳକୂଅରୁ ନିର୍ଗତ ପାଣି ଅପରିଷ୍କାର ଓ ଦୁର୍ଗନ୍ଧଯୁକ୍ତ ହୋଇଥିବାରୁ ଲୋକେ ସେହି ପାଣିକୁ ପିଉନାହାନ୍ତି। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଇବା ପାଇଁ 8 ବର୍ଷ ହେବ କାମ ଚାଲୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏନେଇ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ବିଡିଓ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ହେଉନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ କେହି ମଧ୍ୟ ସେମାନଙ୍କ କଥା ଶୁଣୁନଥିବାରୁ ଆଜି ଏହି ଗ୍ରାମର ଦୁଷ୍ପନ୍ତ ବେହେରା ନାମକ ଜଣେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଗ୍ରାମବାସୀ ବି ଧାରଣାକୁ ସମର୍ଥନ କରିଛନ୍ତି, ଯେପର୍ଯ୍ୟନ୍ତ ପାଣି ସମସ୍ୟା ଦୂର ହୋଇନି ସେପର୍ଯ୍ୟନ୍ତ ଏଠାରେ ଧାରଣାରେ ବସିବେ ବୋଲି କହିଛନ୍ତି ଦୁଷ୍ମନ୍ତ। ତେବେ ପ୍ରଶାସନ କେବେ ଦୁଷ୍ମନ୍ତଙ୍କ କଥା ବୁଝୁଛି ଏବଂ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳର ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି ତାକୁ ଏବେ ଅପେକ୍ଷା। ମୟୂରଭଞ୍ଜରୁ ଦିନେଶ କୁମାର ସେଟ୍ଟୀଙ୍କ ରିପୋର୍ଟ, ସକାଳ ଖବର।